କାଶିଆର ଜନ୍ମ ଏକ ଗରିବ ପରିବାରରେ। ଭାଇ ଭଉଣୀମାନଙ୍କୁ ଗରିବରୁ କାଢ଼ି ନେଇ କେତେ ଉପରକୁ ରଖିବାକୁ ଚେଷ୍ଟା କରୁ କରୁ ତାର ଶୈଶବ ମରିଯାଇଛି, କିନ୍ତୁ ମଣିଷତ୍ୱ ମରିନାହିଁ। ମା, ଏ ମା, ମା, ଏ ମା, କୁଆଡେ ଗଲୁ? କଣ ହେଲା କିରେ? ମୁଁ ଏଇଠି କାଠ ଶୁଖଉଛି ପରା। ମା। କାଶିଆକୁ 12 ବର୍ଷ ହୋଇଗଲାଣି। ଡେରିରେ ପାଠ ଆରମ୍ଭ କରିଥିଲା, ଏଣୁ ବୟସ ଅନୁସାରେ ଯେଉଁ ଶ୍ରେଣୀରେ ପଢିବା କଥା ତାଠାରୁ ଗୋଟିଏ କ୍ଲାସ ତଳେ ପଢୁଛି। ହେଲେ ବୟସ ଅନୁସାରେ ବୁଦ୍ଧି ଓ ଦାୟିତ୍ୱ ଠିକ ଅଛି। ଖାକି କନାର ପ୍ୟାଣ୍ଟ ବ୍ୟତୀତ ଅନ୍ୟ କିସମର ପ୍ୟାଣ୍ଟ ପସନ୍ଦ କରିବାକୁ ତାକୁ ମନା। ମଇଳା ଜଣା ପଡୁନଥିବା କନାର ଖଣ୍ଡେ ସାର୍ଟ ବା ହାତକଟା ଗେଞ୍ଜିଟେ କିଣିଲା ବେଳେ ତାର କିଛି ମତାମତ ଦେବାର ସ୍ୱାଧୀନତା ନଥିଲା। ଖାଲି ପାଦରେ ତାର ଶୈଶବ କଟି ଯାଉଥିଲା। ତା ବାପା ଏବେ ଯାଏ ବି ଜୋତା କଣ ବୋଲି ଜାଣିବାକୁ ଦେଇନାହିଁ। କଣ ହେଲା କିରେ? ଏଯାଏଁ କଣ ସ୍କୁଲକୁ ଯାଇନୁ? ଇଏ ହେଉଛି ନଟିଆର ସ୍ତ୍ରୀ ତଥା କାଶିଆର ମା ସୁଲେଇ। ସୁଲେଇ ସମ୍ପୂର୍ଣ୍ଣ ଅପାଠୋଇ। ତା ପିଲାଏ ପେଟ ଭରି ଖାଇ ଦିନଟିଏ କଟିଗଲେ ସେ ଭାବେ ତାକୁ ସବୁ ଶାନ୍ତି ମିଳିଗଲା। କାଲିକି କଣ ହେବ ସେ କିଛି ଭାବେନି। ମା ମନ ତ ପିଲାଙ୍କ ଖୁସିରେ ସେ ଖୁସି ହୋଇଥାଏ, କିନ୍ତୁ ତାକୁ ଗୋଟିଏ ଚିନ୍ତା ସବୁବେଳେ ଘାରୁଥାଏ। ତା ସ୍ୱାମୀ କେତେବେଳେ ନିଜେ ପରିଶ୍ରମ କରି ନିଜ ପଇସାରେ ତା ପାଇଁ କସ୍ତା ରଙ୍ଗର ଲୁଗା ଖଣ୍ଡେ ଆଣିବ। ବାପା ପରା ମନା କରିଛନ୍ତି ସ୍କୁଲକୁ ଯିବାକୁ। ହଇଓ, ଛୁଆଙ୍କୁ ସ୍କୁଲକୁ ଯିବାକୁ କାହିଁକି ମନା କରୁଛ? ହଇଓ, ଶୁଣୁଛ? କଣ ହେଲା? କାହିଁକି ଏଡେ ଜୋରେ ରଡି କରୁଛ? ଛୁଆଙ୍କୁ ସ୍କୁଲକୁ ଯିବାକୁ କାହିଁକି ମନା କରୁଛ? ଆରେ, ସେ ହରିସାହୁ କହୁଥିଲା ସ୍କୁଲରେ ଚାଉଳ ଅଣ୍ଡା ସରିଯାଇଛି ବୋଲି। ନଟିଆ ସବୁବେଳେ ସରକାରଙ୍କ ଅନୁଦାନକୁ ଚାତକ ଭଳି ଚାହିଁ ରହିଥାଏ। ନଟିଆର ସବୁ କାମ ଆଉ କଥା ସେଇ ମାଗଣା ଖାଇବା ଅଭିମୁଖୀ। ଗପ କରି ବିନା ଶ୍ରମରେ ତାର ଦିନ କଟେ। ତାର ଓ ତା ପରିବାରର ଭରଣ ପୋଷଣ ଦାୟିତ୍ୱ ସେ ଦେଇଦେଇଛି ସରକାରଙ୍କ ହାତରେ। ସେ ଯେହେତୁ ଭୋଟ ଦେଇ ସରକାର ଗଢିଛି, ସରକାର ତାକୁ ଓ ତା ପିଲାକୁ ପୋଷିବାକୁ ବାଧ୍ୟ ବୋଲି ସେ ଭାବେ। ଆଉ ସ୍କୁଲରେ ପିଲା ଯେ କରିବେ କଣ? ଆଉ ଘରେ ରହି କଣଟା କରିବେ? ଏଠି ରହିଲେ ତମ କାମ ପାଇଟିରେ ସାହାଯ୍ୟ କରିବେ। ଛୁଆ କାମରେ ସାହାଯ୍ୟ କରିବେ, ଆଉ ତେମେ ଯାଇକି ସେଠି ଗୋଡ ଉପରେ ଗୋଡ ପକେଇକି ସେ ପାନ ଦୋକାନରେ ବସିକରି ଖଟି କରିବ ନାଇଁ? କାଇଁ, ତମେ ଖଟିବାକୁ ଯାଉନ ନା? ତେମେ ଖଟିବାକୁ ଗଲେ ଏଠି ରାଜନୀତି କରିବ କିଏ? ଓହୋ, ଇଏ ମାଇକିନା ଶାନ୍ତିରେ ବସେଇ ଦବନି। ମୁଁ ଯାଇ ସ୍କୁଲରେ ଦେଖେ ଚାଉଳ ଅଣ୍ଡା ସରିଗଲା ନା ଚାଉଳ ଅଣ୍ଡା ବିକି ପଇସା ଖାଇଦେଲେ। ତାହେଲେ ହେଡ ସାର୍ କଣ ଠିକ କଥା କହୁଥିଲେ? ବୁଝିଲେ କାହ୍ନୁ ବାବୁ, ଏ ମଧ୍ୟାହ୍ନ ଭୋଜନ ମାଗଣା ମିଳିଛି ବୋଲି ଏ ଗରିବ ପିଲା ସ୍କୁଲକୁ ଆସୁଛନ୍ତି। ଭାଗ୍ୟ ଭଲ, ସରକାର ପିଲାଙ୍କ ପରୀକ୍ଷାରେ ଫେଲ ଉଠେଇ ଦେଇଛନ୍ତି, ନହେଲେ ଏ ପିଲା ସଂଖ୍ୟା ସ୍କୁଲରେ କେତେ ଯେ ବଢିଯିବ ତମେ କହିଲ କାହ୍ନୁ ବାବୁ। କାହ୍ନୁ ବାବୁ, ଏ ପାଠ ପଢା ଏମିତି ଚାଲୁ, ମଧ୍ୟାହ୍ନ ଭୋଜନରେ ଦିଟା ଅଣ୍ଡା ଏମିତି ମିଳୁ, ଆମେ ତାଙ୍କୁ ପାସ୍ କରେଇଦେଲେ ଅସୁବିଧାଟା କୋଉଠି କହିଲ? ହେଲେ ସବୁ ଠିକ ଯେ, ଏ ପିଲା ବଡ ହେଇ ଯେମିତି ମାଓବାଦୀ କି ସନ୍ତ୍ରାସବାଦୀ ନହେଲେ ହେଲା। ଓ ୱାର୍ଡ ବାବୁ, ୱାର୍ଡ ମେମ୍ବର ବାବୁ। ଆରେ ନଟିଆଦି। ଇଏ ହେଉଛି ଏଠିକାର ୱାର୍ଡ ମେମ୍ବର। ଖାଲି ରାଜନୀତି ନୁହେଁ, କୂଟନୀତିରେ ପୁରା ମାହିର। ସୁନ୍ଦର କଥା କହି କେମିତି ସମସ୍ତଙ୍କ ଠାରୁ କାର୍ଯ୍ୟ ହାସଲ କରାହେବ ସେ ବିଦ୍ୟା ୟାକୁ ଭଲ ଭାବରେ ଜଣା। କଣ କହୁଥିଲୁ ବା, କହ। କଣ କହିବି, ମୋ ପିଲା ସ୍କୁଲ ଯାଇପାରୁ ନାହାନ୍ତି। ମାଧ୍ୟାହ୍ନ ଭୋଜନ ଚାଉଳ କଣ ସରିଗଲାଣି। ପିଲା ସ୍କୁଲ ନ ଯାଇ ଘରେ ଉପାସ ପଡ଼ିଛନ୍ତି। କଣ ହେଲା? 10 ଦିନ ତଳେ ଦେଇଥିଲି, କେମିତି ସରିଗଲା? ମୁଁ ତ ସେଇ କଥା କହୁଛି, କେମିତି ସଇଲା। ଚାଲ ଦେଖିବା ସେ ଚାଉଳ ପିଲାମାନଙ୍କୁ ଦଉଛନ୍ତି ନା ବିକି ବାକି ଖାଇ ଦଉଛନ୍ତି। ଚାଲ। ଚାଲ, ଚାଲ। ଆସ। ମା। ଇଏ ହେଉଛି ବିସିଆ। କାଶିଆ ଠାରୁ 5 ବର୍ଷ କମ। ସେ ପଢେ ଦ୍ୱିତୀୟ ଶ୍ରେଣୀରେ। ବଡ ଭାଇର ଭାଷଣ ତା ବାଁ ପାଖ କାନରେ ପଶି ଡାହାଣ ପଟ କାନରେ ବାହାରି ଯାଉଥାଏ। ଘୋଡାକୁ ଭାଗବତ ପରି ଲାଗୁଥାଏ। ତା ମନଟାକୁ ଛାଡି ଆସିଛି ସେଇ କୋକୋ କୋଲାର ଟିଣ ପାଖରେ। ଧନୀ ଗରିବ ସେ କିଛି ବୁଝେନି। ସେ ଜାଣେ ଖେଳ ଛୁଟିରେ ଭୋଜି ହେଉଛି। ସବୁଦିନ ଭଲ ଭୋଜି ମିଳିବନି, ଯାହା ମିଳୁଛି ଘରେ ମଧ୍ୟ ତାହା ମିଳୁନି। ଅଣ୍ଡା କିଣି ଖାଇବା ସାତ ସପନ ପରି, ତାହା ମଧ୍ୟ ମିଳୁଛି। ସେ ବେଶ ଖୁସି ହୁଏ ସେଇଥିରେ। କଣ ହେଲା କିରେ? ଆସିଲୁ, ମତେ ଖୁଆଇଦବୁ, ମୁଁ ସ୍କୁଲରୁ ଆସିଲି। ଆସିଲୁ ଏଇନା? ଅବ ଆଲୋ। ମା। ଓଲୋ। ସବୁ ହେଲା ଯେ, କିନ୍ତୁ ଆଜି ଅଣ୍ଡା ମିଳିଲାନି। ସାର୍ କହିଲେ ବୁଧବାର ଦେବେ। ଓ ହଉ, ଅଣ୍ଡା ସରି ଯାଇଥିବ ଆଉ ହେଲା। କୁକୁଡ଼ା ବୋଧେ ଅଣ୍ଡା ଦେଇନାହାନ୍ତି, ଅଣ୍ଡା ଦେଲେ ସେ ବୁଧବାର ଦିନ ଦେବେ। ଆଉ ଖେଳକୁଦ କଲ? କୋଉ କୋଉ ସାଙ୍ଗମାନେ ସବୁ ଆସିଥିଲେ? କିଏ କିଏ ସବୁ ଆସିଥିଲେ? ବାପୁନ ଆସିଥିଲା ଆଉ ପ୍ରାଚୀ ଆସିଥିଲା। ଆଉ ସେ ଛବି ଆସିନଥିଲା? ନା। ଆଉ? ନା। ସେ ତାର ଯୋଉ ଦେହ ଖରାପ ହେଇଥିଲା। ଓହୋ, ସେ ଯୋଉ ଦୌଡ଼ିଆ ଯୋଉ ଖେଳେ, ସେ ଯୋଉ ଝିଅଟା କଣ ତା ନା, ଲୁସି ନା କଣ, ଲକି? ଲକି। ହଁ, ସେ ଆସିନଥିଲା? ହଁ। ଆସିଥିଲା। ସେ କହିଲେ ଟ୍ୟୁସନ ହଉଛି ହଉଛି। ଅ ହଉ ବା, ଆମକୁ ସେଇଥିରୁ କଣ ମିଳିବ? ଆଜ୍ଞା, ଜୁଆରେ। ଆରେ ନଟ, ଭଲ ଅଛୁ? ଇଏ ହେଉଛନ୍ତି ସରପଞ୍ଚ ବାବୁ। ସରପଞ୍ଚ ନୁହେଁ ତ ସରୁ ପେଞ୍ଚ। ତାଙ୍କର କାମ ଆଉ କଥା ପୁରା ଅଲଗା, ଠିକ ଯେମିତି ହାତୀର ଦାନ୍ତ ଭଳି। ହାତୀର ଯେମିତି ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା, ସରପଞ୍ଚ ବାବୁଙ୍କର କାର୍ଯ୍ୟକଳାପ ଠିକ ସେମିତି। ଆଉ ଘରେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛି। ଆଚ୍ଛା, ଆରେ ଏଥରକ ମତେ ଦବୁଟି? ହଁ, ଦବା ଲୋକ ହଉଛନ୍ତି ସରକାର, ଆମେ ହଉଛୁ ଖାଲି ନବା ଲୋକ। ଆରେ ମୋ କଥାକୁ ତ ତୁ ଅଲଗା ଅର୍ଥରେ ନବୁ। ଆଉ ମୁଁ କହୁଛି, ଏଥରକ ଭୋଟଟା ମତେ ଦବୁଟି? ଭୋଟ ତ ଦେବି, କିନ୍ତୁ ଆଗେ କୁହନ୍ତୁ ଆମ ପାଇଁ ଆପଣ କରିବେ କ'ଣ? ଆରେ ଏଇ ଗୋଟେ କଥା, ଖାଲି ଥରୁଟା ମତେ ସରପଞ୍ଚ କରିକି ଦେଖେଇ ଦେ। ଏ ଗାଁରେ ଗୋଟାଏ ବି ଚାଳ ଘର ରଖିବିନି, ସବୁ ଛାତ ଘର କରିବି। ଆଉ ଏ ଗାଁର ରାସ୍ତା ଗୁଡ଼ାକ ସବୁ କଂକ୍ରିଟ କରିବି। ଖାଲି ଥରୁଟା ଏ ଦଣ୍ଡ ପାଣିକି ସରପଞ୍ଚ କରିକି ଦେଖା, ତାପରେ ଦେଖିବୁ ଏ କ'ଣ କରୁଛି ନା କ'ଣ। ହଉ, ତୁ ମତେ ଖଣ୍ଡେ ଭୋଟ ଦେଇକି ଦେଖେ, ତାପରେ ମୁଁ ତୋ କଥା ଚିନ୍ତା କରିବି। ନାଇଁ, ଆଗେ କୁହ ସବୁ ଦବ ନା ନାହିଁ, ତାପରେ ମୁଁ ଚିନ୍ତା କରିବି ତମକୁ ଭୋଟ ଦେବି କି ନାହିଁ। କାହିଁକି ନା ମୁଁ ହଉଛି ନବା ଲୋକ, ଆଉ ଦବା ଲୋକ ହଉଛନ୍ତି ସରକାର। ଓହୋ, ଏଇ କଥା। ହଉ ଯା, ମୁଁ ତତେ କଥା ଦେଲି, ତୋର ଭତ୍ତା, ଟଙ୍କିକିଆ ଚାଉଳ, ତୋ ଘର ଇନ୍ଦିରା ଆବାସ ସବୁ କରେଇବି। ଏଥର ଖୁସି ତ? ହଁ, ବହୁତ ଖୁସି। ଆଉ ମୁଁ କ'ଣ କହୁଛି, ଆସୁନ ଟିକେ ଚାହା ଫାହା ଟିକେ। ହଉ, ତୁ ଯେତେବେଳେ କହୁଛୁ ମୁଁ ମନା କରିବି? ଚାଲ। ହଉ, ଚାଲ। କାଶିଆ, କାଶିଆ, ଆରେ ସ୍କୁଲ ବେଳାରେ ତାକୁ ଗେଲ କ'ଣ କରୁଛ? କଣ ଗେଲ କରୁଛି ମୁଁ? କାଇଁ ଏତେ ବଡ ପାଟିରେ ଚିଲଉଛ, ମୁଁ ଶୁଣେ? ସ୍କୁଲ ବେଳ ହେଲାଣି, ତାକୁ ସ୍କୁଲ ଛାଡ଼। ଛୁଆଟା ମୋର ଜ୍ୱରରେ କମ୍ପୁଛି, ତମକୁ କଣ ଦେଖାଯାଉ ନାହିଁ? ଗୋଟିଏ ଦିନ ସ୍କୁଲକୁ ନ ଗଲେ ଆଙ୍କର ସବୁ ପାଠ ମାରା ହେଇଯାଉଛି। ହୁଁ, ମୋର ତ ଗରଜ ଯାଉନଥିଲା। ମୁଁ କହୁଥିଲି ସ୍କୁଲକୁ ଛାଡ଼ ପାଠ ପଢିବାକୁ। ଆଉ ସିଆଡ଼େ ସ୍କୁଲରେ ଅଣ୍ଡା ଭାତ ସରିଗଲାଣି, ଭାତ ଡାଲି ଆଣିଲେ ଖାଇବ। ତମେ ଜନ୍ମ କରିଛ, ତମେ ଯାଉନ ଖଟିକିରି ଆଣିକିରି ଦବ। କେବଳ ମାଗଣା ଖାଇବାକୁ କହିଛନ୍ତି, ସରକାର କେତେବେଳେ ଦବ? ମୁଁ ଟାକୁ କିଣି ଯାଇକି ନେଇ ଆସିବି। ଆଉ ଆମେ ଭୋଟ କ'ଣ ପାଇଁ ଦଉଛୁ? ସେମାନେ ଦେବେ, ଆମେ ନଉଥିବା, ହେଲା? କର୍ମ କୋଢିଆ କୋଉଠିକାର। ଓହୋ, ୟାରି ପାଇଁ ଆଜି ମାଗଣା ଖାଇବାରୁ ମଣିଷ ବଞ୍ଚିତ, ନହେଲେ ମାଗଣାରେ ଭାତ ଡାଲି ଆଜି ମିଳିଥାନ୍ତା, ହାଁ। ଭାଇ, ଏଗୁଡ଼ାକ ବଡ଼ ଲୋକମାନେ ପିଅନ୍ତି ନା? ମୁଁ ଯାଉଛି ଘରକୁ ନେଇ ଏଥର ପାଣି ପୁରେଇ ଭାଇ ଭଉଣୀ ସବୁ ପିଇ ବଢ଼ିଆ ମଜା କରିବା। ଫୋପାଡ଼ ତାକୁ। କା ଅଇଁଠା ଉଠାକୁ ତତେ ଖରାପ ଲାଗୁନି? ଫୋପାଡ଼। ଆମ ପାଖରେ କ'ଣ ପଇସା ଅଛି ଆମେ କିଣିକି ପିଇବା? ଅଇଁଠା ହେଲେ ତ କ'ଣ ହେଲା, ତାକୁ ଧୋଇ ଦେଇ ପାଣି ତ ପୁରେଇ ପିଇ ପାରିବା। ଦେ ତାକୁ। ଦେ ତାକୁ। ଦେ ଦେ। କାଶିଆ। ଟିକେ ଶୀଘ୍ର ସିଆଡ଼େ ସରିଯିବ। ଟିକେ ତୁ ତ ଖାଲି ବିକଳ ପଡ଼ିଛି ଆଉ।